ମୋ ରୋଷେଇକି ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଆମ ଘରେ ବନେଇବାକୁ ଯାଉଛି କାଙ୍କଡ଼ର ଗୋଟେ ସୋରିଷ ମସଲା ଦେଇକି ଭଜା। ଫାଷ୍ଟ ଆମେ କଡ଼େଇ ଲଗେଇ ବସେଇକି ଗ୍ୟାସ୍ ଲଗେଇବା। ଗ୍ୟାସ୍ ଲଗେଇକି ସେଥିରେ ସୋରିଷ ତେଲ 2 ଚାମଚ ଖଣ୍ଡେ ପକେଇବା। ତେଲ ତାତିଗଲା ପରେ ମୁଁ ହାଫ୍ ଚାମଚ ସୋରିଷ, ହାଫ୍ ଚାମଚ ଜିରା ନେଇଛି, ତାକୁ ପକେଇବା। ପକେଇକିରି ଆମେ କାଙ୍କଡ଼ ମୁଁ ଅଧ କିଲୋ ନେଇଛି, ସେ ଅଧ କିଲୋକୁ ଫାଳ ଫାଳ କରିକି କାଟି ଦେଇଛି, ଧୋଇକିରି ରଖିଛି, ତାକୁ ଏଇଠି ପକେଇବା। ତାପରେ ଲୁଣ 1 ଚାମଚ ପକେଇବା, ସ୍ୱାଦ ଅନୁସାରେ ଲୁଣ। ହଳଦୀ ଗୁଣ୍ଡ ହାଫ୍ ଚାମଚରୁ ଟିକେ ଅଧିକା ପକେଇବା। ତାପରେ ଲଙ୍କା ଗୁଣ୍ଡ 1 ଚାମଚ ପକେଇବା। ମୁଁ ଜିରା, ସୋରିଷ, ରସୁଣ, 1 ଶୁଖିଲା ଲଙ୍କାକୁ ବାଟିକି ରଖିଥିଲି, ସେଥିରୁ 1 ଚାମଚ ପକେଇବା। ତାକୁ ଏଇନେ ଘାଣ୍ଟି ଦବା। ଘାଣ୍ଟି ଦବା। ଘାଣ୍ଟି ଦେଇକି ତାକୁ ଏବେ ଆମେ ଘୋଡ଼େଇ ଦବା। ଘୋଡ଼େଇକି ତାକୁ ସିମ୍ରେ ଏବେ ରଖିଦବା ପ୍ରାୟ 5 ମିନିଟ୍ ଖଣ୍ଡେ, ସେ ସିଝିଯିବ। ଦେଖିବା ଆମର କେମିତି ହେଲାଣି। ଏଇ ଟାଇପ୍ର ଭଜା ହେଇଛି। ଆକୁ ଆଉ ଟିକେ ଟିକେ ଭଲ କରି ଖଡ଼ଖଡ଼ିଆ କରିକି ଭାଜିଦେଲେ ଭଲ ଲାଗିବ। ଆଉ ଢାଙ୍କୁଣୀ ଘୋଡ଼େଇବାନି, ଆକୁ ଏମିତି ରଖିକିରି ଭାଜିଦେବା। ଭଜା ବଢ଼ିଆ ଲାଲ ହେଇକିରି ଭଜା ହେଇଗଲା। ଆମେ ଏବେ ତାକୁ ପଖାଳ ଭାତ କି ଗରମ ଭାତ ଯେଉଁଥିରେ ବି ଖାଇବେ ସେଥିରେ ବହୁତ ବଢ଼ିଆ ଲାଗିବ। ଆଉ ଏ କାଙ୍କଡ଼, ଦେଶୀ କାଙ୍କଡ଼ ଭଜା ମୋ ହଜବେଣ୍ଡକୁ ବହୁତ ଭଲ ଲାଗେ, ତାଙ୍କ ପାଇଁ ଆଜି ହେଇଛି ଆମ ଘରେ ଦେଶୀ କାଙ୍କଡ଼ ଭଜା। କାଙ୍କଡ଼ ଭଜା ରେଡ଼ି।